ଆରତି ଯେମିତି, ନଦୀ ବିନା ଝରଣା ଯେମିତି, ବିଷ ବିନା ବିଛୁ ଯେମିତି, ଲଗାମ ବିନା ଅଶ୍ୱ ଯେମିତି, ସନ୍ତାନ ବିନା ଘର ଯେମିତି, ସମ୍ମାନ ବିନା ଭୋଜନ ଯେମିତି, ତ୍ୟାଗ ବିନା ଦାନ ଯେମିତି, ଗୁରୁ ବିନା ଆମ ଜୀବନ ଠିକ ସେମିତି। ତ ସେଇଥିପାଇଁ ଆଜିର ଏଇ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ମହୋତ୍ସବ ଆମେ ଏକତ୍ରିତ ହେଇ ଯୋଉ ଏଇଠି ପାଳନ କରୁଛେ, ତାର ଏକମାତ୍ର କାରଣ ନା କଣ? ପ୍ରତ୍ୟେକ ମାସ ପ୍ରତ୍ୟେକ ବାର କୌଣସି ନା କୌଣସି ଦେବାଦେବୀଙ୍କର ଥାଏ, କିନ୍ତୁ ତନ୍ମଧ୍ୟରୁ ସପ୍ତାହର ଗୋଟିଏ ବାର ଗୁରୁବାର ଥାଏ। ଠିକ ସେମିତି ବର୍ଷ ଯାକ ଆମେ ସବୁ ଦେବାଦେବୀଙ୍କର ପୂଜା କଲେ ଗୋଟିଏ ବର୍ଷ ବର୍ଷ ଭିତରେ ଗୋଟିଏ ଦିନ ଗୁରୁଙ୍କର ପାଇଁ ଥାଏ, ସେଇଟା ହଉଛି ଏଇ ଗୁରୁ ପୂର୍ଣ୍ଣିମା। ଆଜିର ଏ ପାବନ ତିଥିରେ ମହର୍ଷି ବେଦବ୍ୟାସଙ୍କର ଜନ୍ମ ହେଇଥିଲା, ତ ସେଇଥିପାଇଁ ୟାକୁ ବ୍ୟାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଆଜିର ଦିନରେ ପ୍ରତ୍ୟେକ ନିଜ ନିଜର ଗୁରୁମାନଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, ତାଙ୍କର ବନ୍ଦନା କରନ୍ତି, ତାଙ୍କ ଚରଣରେ ନତମସ୍ତକ ହୋଇ ନିଜ ନିଜକୁ ସମର୍ପିତ କରିଦିଅନ୍ତି। ୟାର ଫଳ କଣ ନା ଆମ ଭିତରେ ଥିବା ପ୍ରତ୍ୟେକ ଅଜ୍ଞାନତା ନଷ୍ଟ ହେଇଯାଏ। ଗୁରୁ ଆମକୁ ମନ୍ତ୍ର ପ୍ରଦାନ କରନ୍ତି, ତାହାକୁ ହିଁ ତ ଦୀକ୍ଷା କୁହାଯାଏ। ଦୀକ୍ଷା ମନ୍ତ୍ର ଦେଇକିରି ପାପକୁ କ୍ଷୟ କରିବାକୁ ହିଁ ଦୀକ୍ଷା କୁହାଯାଏ। ତ ଆଜିର ଦିନରେ ଗୁରୁଙ୍କ ଚରଣରେ ବସି ସେଇ ମନ୍ତ୍ରକୁ ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧ ହେଇଥାଏ। ମନ୍ତ୍ର ସିଦ୍ଧ କରିବା ପାଇଁ ଆଉ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଆଜିର ଏଇ ପାବନ ତିଥିରେ ଗୁରୁଙ୍କୁ ସ୍ମରଣ କରି କରି ନାମକୁ ମନ୍ତ୍ରକୁ ଜପ କରିନେ ଆପଣଙ୍କର ମନ୍ତ୍ର ସିଦ୍ଧ ହେଇଯିବ। ଭଗବାନ ସ୍ୱୟଂ କହୁଛନ୍ତି ଗୁରୁ କିଏ? ମହାରାଜ ଯେମିତି କହିଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଦେବେ ତରିବେ ବ୍ରଜନାରୀ, ସେ ବ୍ରଜନାରୀ ତପୟରେ ମନ ମୋର ନିରନ୍ତରେ, ମନ ନିରନ୍ତରେ ରହୁ। କୃଷ୍ଣ ବୋଲି ଶିବ ଯାଅ, କୃଷ୍ଣ ବୋଲି ଯାଅ ରେ, ମତେ ଉଦ୍ଧାର ରାଧା। ତ ସେଇଥିପାଇଁ ଗୁରୁ ହଉଛନ୍ତି, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କୁ କେବେ ଭୁଲରେ ସୁଦ୍ଧା ମଣିଷ ବୋଲି ଭାବିଦବ ନାହିଁ। ହାଡ଼ ମାଂସ ରକ୍ତରେ ତିଆରି ଗୁରୁଙ୍କୁ କେବେ ବି ସେମିତି ମଣିଷ ରୂପରେ ଗ୍ରହଣ କରିବା ଗୋଟେ ଅପରାଧ ହେଇଥାଏ। କାହିଁକି ନା ଭାଗବତର ଉଦ୍ଧବଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆଚାର୍ଯ୍ୟ ମାଂ ବିଜାନିଆ ନାବମନ୍ୟେତ କରିହିଚିତ ନମର୍ତ୍ୟ ବୁଦ୍ଧ୍ୟା ସୁୟେତ ସର୍ବଦେବମୟ ଗୁରୁଃ। ଗୁରୁଦେବ ହଉଛନ୍ତି ସର୍ବଦେବମୟ। ଯେମିତି ସର୍ବଦେବମୟୀ ଗୌମାତା, ଯେମିତି ଗୋମାତାଙ୍କ ଶରୀରରେ ସର୍ବଦେବାଦେବୀ ବାସ କରନ୍ତି, ଠିକ ସେମିତି ଗୁରୁଙ୍କ ଶରୀରରେ ମଧ୍ୟ ସବୁ ପ୍ରକାର ଦେବାଦେବୀ ବାସ କରନ୍ତି। ଆଉ ଗୁରୁଙ୍କୁ କଣ ଭାବିବ? ଶ୍ରୀକୃଷ୍ଣ କହୁଛନ୍ତି ଆଚାର୍ଯ୍ୟ ମାଂ ବିଜାନିଆ, ମୋର ସ୍ୱରୂପ ବୋଲି ହିଁ ଜାଣିବ, ସ୍ୱୟଂ ମୁଁ ବୋଲିକି ହିଁ ଭାବିବ। ଉଦ୍ଧବ ଉଦ୍ଧବଙ୍କୁ ଶିକ୍ଷା ଦଉଛନ୍ତି। ତ ସେଇଥିପାଇଁ ସେମିତିକା ସ୍ଥାନରେ ଯଦି ଆମେ ଗୁରୁଙ୍କୁ ସାଧାରଣ ମଣିଷ ତୁଲ୍ୟ ମନେ କରିବା, ତାହେଲେ କଣ ଆମର କଲ୍ୟାଣ ହେଇପାରିବ? କେବେ ବି ନାହିଁ। ତ ସେଇଥିପାଇଁ ବିଚାର କରିବାକୁ ପଡ଼ିବ ଯେ ଆଜିର ପୂର୍ଣ୍ଣିମାର ମହୋତ୍ସବ ପୂର୍ଣ୍ଣ ହବା ପାଇଁ ବୋଲି ହିଁ ଏଇ ଗୁରୁ ପୂର୍ଣ୍ଣିମାର ମହୋତ୍ସବ ମନାଯାଉଛି। ଆଜି ବୁଝିବାକୁ ପଡ଼ିବ ଯେ ଆମ ଜୀବନରେ ଗୁରୁଙ୍କର ଆବଶ୍ୟକତା କେତେ। ଗୁରୁ ବିନା ଆମେ ମୁର୍ଦାର ସଙ୍ଗେ ସମାନ, ଗୁରୁ ବିନା ଜୀବ ଅନାଥ ସଙ୍ଗେ ସମାନ। ସେଇଥିପାଇଁ ବୋଲି ଯେଉଁମାନଙ୍କର ଜୀବନରେ ଗୁରୁ ଅଛନ୍ତି ସେମାନେ ତ ବହୁତ ବଡ଼ ଭାଗ୍ୟବାନ। କିନ୍ତୁ ମନେ ରଖିବା ଦରକାର, ଜୀବନରେ କେବେ ଗୁରୁ ଆସିଗଲେ ହେଇଗଲାନି, ଖାଲି ଗୁରୁ ଆସିଗଲେ ହେଇଗଲା ନାହିଁ। ଗୁରୁଙ୍କ ପ୍ରତି ଭକ୍ତି ବି ରହିବାକୁ ପଡ଼ିବ, ଗୁରୁବାଣୀରେ ବିଶ୍ୱାସ ରହିବାକୁ ପଡ଼ିବ, ଗୁରୁ ଚରଣରେ ଶ୍ରଦ୍ଧା ରଖିବାକୁ ପଡ଼ିବ, ଗୁରୁଙ୍କ ଚରଣରେ ମତି ରଖିବାକୁ ପଡ଼ିବ, ତେବେ କଲ୍ୟାଣ ହେଇପାରିବ। କିନ୍ତୁ ଆଜି ଯୁଗରେ, ଆଜିର ଯୁଗରେ କଥାଟା ଓଲଟା। ପୂର୍ବେ କାଳେ କୁହାଯାଉଥିଲା ପାଣି ପିଇବ ଛାଣି, ଗୁରୁ କରିବ ଜାଣି। କିନ୍ତୁ ଆଜିକାଲି ସେମିତି ନାହିଁ। ଆଜିକାଲି ପାଣି ପିଇବ ଛାଣି, ଶିଷ୍ୟ କରିବ ଜାଣି। ନହେଲେ ଆଜିକାଲି ଶିଷ୍ୟମାନେ ଗୁରୁଙ୍କ ତଣ୍ଟି ଚିପି ଦିଅନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ। ଆଜିର ସମୟରେ କିଏ କାହାକୁ ସମ୍ମାନ ଦଉଛି? ବରଂ ଶିଷ୍ୟଙ୍କ ପାଇଁ ବୋଲିକି ଗୁରୁଙ୍କୁ ଖଟିବାକୁ ପଡୁଛି, ସିନା ଗୁରୁଙ୍କ ପାଇଁ ବୋଲିକି ଶିଷ୍ୟକୁ ଖଟିବାର ପଡୁନି। ଛୋଟ ଉଦାହରଣ ଦେବି। ଦିନେ କଣ ହେଲା, ଗୋଟେ ଦୃଷ୍ଟାନ୍ତ, ହସ କଥା, ବିନୋଦରେ ପରିହାସରେ ମୁଁ କହୁଛି, ଧରିବନି କିନ୍ତୁ ଶୁଣିନ, ସତ୍ୟ କଥା। ଗୁରୁ ଶିଷ୍ୟ ଦୁହେଁ ଉଭୟ ଗୋଟେ କୁଡ଼ିଆରେ ରହୁଥିଲେ। ରାତିର ସମୟ। ଗୁରୁ କହିଲେ, ହରେ ଶିଷ୍ୟ, ହରେ ଚେଲା, ଦୀପଟା ଲାଗିଛି ବନ୍ଦ କରିଦେ, ଅନ୍ଧାର ହଉଛି, ଉଜ୍ଜଳ ହଉଛି, ଦୀପଟା ବନ୍ଦ କରିଦେ, ଶୋଇବା, ନିଦ ହଉନି। ଶିଷ୍ୟ କହିଲା, ମହାରାଜ ଗୁରୁଦେବ, ଆଖିଟା ବନ୍ଦ କରିଦିଅନ୍ତୁ, ଅଟୋମେଟିକଲି ଆପଣଙ୍କ ଅନ୍ଧାରର ଅନୁଭବ ହବ, ଦୀପ ବନ୍ଦ କରିବାର କି ଆବଶ୍ୟକ, ଶୋଇପଡ଼ନ୍ତୁ ଶୋଇପଡ଼ନ୍ତୁ। ଗୁରୁଦେବ କହିଲେ ଠିକ ଅଛି। କିଛି ସମୟ ଗଲା, ଗୁରୁଦେବ ପଚାରିଲେ, ହଇରେ ଥଣ୍ଡା ଥଣ୍ଡା ପବନ ହଉଛି, କଣ ବାହାରେ ବର୍ଷା ପଡୁଛି କି, କାଇଁ ଟିକେ ଦେଖ ତ। ତ ଶିଷ୍ୟ କହିଲା, ଗୁରୁଦେବ ଏଇ ଦେଖ ଦେଖ, ବାହାରୁ ଗୋଟେ ବିଲେଇଟେ ଆସୁଛି, ଏବେ ଏବେ ଆସିଲା, ତା ପିଠିକି ଟିକେ ଅଣ୍ଡାଳି ଦିଅନ୍ତୁ, ଓଦା ଓଦା ହେଇଥିଲେ ବର୍ଷା ପଡିଥିବ, ନାଇଁ ଯଦି ମାନେ ଶୁଖିଲା ହେଇଥିଲେ ବର୍ଷା ପଡୁନଥିବ। କିଛି ସମୟ ଗଲା ପରେ ଗୁରୁଦେବ କହିଲେ, ହରେ ଚେଲା, ଯା ଶୋଷ ହେଲାଣି, ଟିକେ ପାଣି ନେଇକିରି ଆ। ଶିଷ୍ୟ କହିବାକୁ ଲାଗିଲା, କଣ କହିଲେ କଣ କହିଲେ, ଆପଣଙ୍କର ଦିଟା କାମ ମୁଁ କରିଦେଲି, ଗୋଟେ କାମ ବି ନିଜେ କରିପାରୁନାହାନ୍ତି, ସବୁ ଯାକ ମତେ କହୁଛନ୍ତି। ବୋଲା ଆନନ୍ଦ କନ୍ଦ ଭଗବାନ କି। ତ ଏଇଟା ହଉଛି ଆଜିକାଲିର ଶିଷ୍ୟ ମାନଙ୍କର ଲକ୍ଷଣ। ବୋଲ ରାଧେ ରାଧେ। ତ ସେଥିପାଇଁ ପାଣି ପିଇବ ଛାଣି, ଶିଷ୍ୟ କରିବ ଜାଣି। ତ ଆଉ ସେ ଦିନ ରହିଲା ନାହିଁ ଯେ ଗୁରୁଙ୍କର କଥା ଚାଲୁଥାଏ। କିନ୍ତୁ ସେମିତି କୁହାହବନି, ଆଜି ବି ଅଛନ୍ତି ଗୁରୁଙ୍କ ଚରଣରେ ନିଜର ପ୍ରାଣକୁ ମଧ୍ୟ ବଳିଦାନ ଦେଇଦେବା ପାଇଁ ଗୁଡ଼ାଏ ଅନେକାନେକ ଶିଷ୍ୟ ଅଛନ୍ତି। ଏମିତିକା ଅଛନ୍ତି ଭକ୍ତମାନେ ଯେଉଁମାନେ କି ଗୁରୁଙ୍କ ବାକ୍ୟ ଉପରେ ଏତେ ବିଶ୍ୱାସ, ଏତେ ବିଶ୍ୱାସ। ଦେଖ, ବିଶ୍ୱାସ ଓ ଫଳଦାୟକ। ଆମର ବିଶ୍ୱାସ ରହୁନି ଗୁରୁଙ୍କ ପାଖରେ, ଆମେ ମଣିଷ ବୁଦ୍ଧି ରଖୁଛେ ଗୁରୁଙ୍କ ପାଖରେ, ସେଥିପାଇଁ ଗୁରୁଙ୍କ ବାକ୍ୟ ଆମକୁ ତୁଚ୍ଛ ଲାଗୁଛି, ଗୁରୁଙ୍କର ସଙ୍ଗ ଆମକୁ ତୁଚ୍ଛ ଲାଗୁଛି, ସାଧାରଣ ଲାଗୁଛି। ସେଇଥିପାଇଁ ଆମ ଉପରେ ଗୁରୁଙ୍କର ଠିକ ଠିକ ପ୍ରଭାବ ପଡ଼ିପାରୁନି। କାହିଁକି ନା ଆମର ଅପରାଧ ହେଇଯାଉଛି। ଗୁରୁଙ୍କୁ ତୁଚ୍ଛ ଭାବିବା, ମଣିଷ ଭାବିବା ଏକ ପ୍ରକାର ଅପରାଧ, ଯୋଉ ଅପରାଧ ଛିଦ୍ର ତୁଲ୍ୟ ହେଇଥାଏ। ଦେଖନ୍ତୁ, ମଣିଷର ଜୀବନ ଗୋଟେ ପାତ୍ର ସଦୃଶ୍ୟ, ଆଉ ଗୁରୁଙ୍କର କୃପା ବା ଭଗବାନଙ୍କର କୃପା ଜଳ ସଦୃଶ୍ୟ। ମଣିଷର ଜୀବନ ଯଦି ପାତ୍ର ସଦୃଶ୍ୟ, ଭଗବାନଙ୍କର କୃପା ଯଦି ଜଳ ସଦୃଶ୍ୟ, ତାହେଲେ ଅପରାଧ ହଉଛି ଛିଦ୍ର ସଦୃଶ୍ୟ। ଆପଣଙ୍କ ଜୀବନରେ ଯଦି ଅପରାଧ ହେଇଗଲା ନା, ମାନେ ଆପଣଙ୍କ ସେ ପାତ୍ରରେ ଛିଦ୍ର ହେଇଗଲା, ଆଉ ଆପଣଙ୍କ ଉପରେ ଭଗବାନଙ୍କର କୃପା କେତେ ହେଲେ ମଧ୍ୟ ଗଳିକିରି ପଳେଇଯିବ ଛିଦ୍ର ବାଟେ, ଆପଣଙ୍କ ଉପରେ କୃପାର ପ୍ରଭାବ ପଡ଼ିବ ନାହିଁ। ତ ସେଇଥିପାଇଁ କୁହାଯାଉଛି ଗୁରୁଙ୍କ ପାଖରେ ଅପରାଧ କରିବ ନାହିଁ। କାହିଁକି ନା ଆପଣଙ୍କର ଭଗବାନଙ୍କ ପାଖରେ ଅପରାଧ ହେଇଗଲା, ତାହେଲେ ଗୁରୁଙ୍କ ଦ୍ୱାରା ସେଇଟା ଆପଣଙ୍କର କ୍ଷମା ହେଇଯାଇପାରେ, କିନ୍ତୁ ଗୁରୁଙ୍କ ପାଖରେ ଅପରାଧ ହେଲା ନା, ଭଗବାନ କେବେ କ୍ଷମା କରିବେ ନାହିଁ। ଏଇ ଉପରେ ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି ରାମଚରିତ ମାନସରେ। ମୁଁ ଏତେ ତ ବଢ଼େଇକିରି କହିପାରିନି, ସମୟ ହେଇଗଲା। ତ ପେଟ ମଧ୍ୟ ରାମ ରାମ କହିଲାଣି ସମସ୍ତଙ୍କର, ଭଲ କଥା, ପେଟ ରାମ ରାମ କହିବା ଦରକାର। କାହିଁକି ନା ଏଇ ଯୋଉ ପ୍ରସାଦ କଣ, ମହାପ୍ରସାଦେ ଗୋବିନ୍ଦେ, ଏ ପ୍ରସାଦର ଗୋଟେ ଗୋଟେ ଦାନା ଗୋବିନ୍ଦ ଅଟନ୍ତି। ଆଉ ଯେତେଟା ଦାନା ଆପଣଙ୍କ ଭିତରକୁ ଗଲେ, ସେତେଟା ଗୋବିନ୍ଦ ଆପଣଙ୍କ ଭିତରକୁ ଗଲେ, ସେତେ ସେତେ କୃଷ୍ଣ ଆପଣଙ୍କ ଭିତରକୁ ଗଲେ। ଆଉ ଯେତେ ଯେତେ କୃଷ୍ଣ ଆପଣଙ୍କ ଭିତରକୁ ଗଲେ, ସେତେ ସେତେ କୃଷ୍ଣ କହିବା ବି ଦରକାର। ଖାଲି କୃଷ୍ଣଙ୍କୁ ନେଲେ ହବନି, କୃଷ୍ଣଙ୍କୁ ବାହାର ହେଲେ ଜୀର୍ଣ୍ଣ ହବ, ନହେଲେ ଜୀର୍ଣ୍ଣ ହେଇପାରିବ ନାଇଁ, ପେଟ ଖରାପ ହେଇଯିବ। ଆଉ 10 ଥର ଧାଉଁଥିବ ଆନନ୍ଦ କନ୍ଦ ଭଗବାନ କି। ପରିହାସର କଥା ଧରିବନି, କିନ୍ତୁ ଏତିକି ବୁଝିବା ଜିନିଷ ଏଥିରେ ଅଛି ନା। ଦେଖନ୍ତୁ, ପ୍ରତ୍ୟେକ କାମରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁ ମନ୍ତ୍ର ଯେଉଁ ଦେଇଥାନ୍ତି ନା, ତାର ସ୍ମରଣ କରିବାର ଅର୍ଥ ଗୁରୁ ଆମକୁ କାନରେ ଯେଉଁ ମନ୍ତ୍ର ଦିଅନ୍ତି ସେ ମନ୍ତ୍ର ତ ଆମେ ସକାଳ ସନ୍ଧ୍ୟା ଜପିବା, ସେ କଥା ଅଲଗା, କିନ୍ତୁ ଗୁରୁଙ୍କର ବାକ୍ୟ ବି ମନ୍ତ୍ର ହେଇଥାଏ। ବାକ୍ୟ ଅର୍ଥ ଯେଉଁ ଉପଦେଶ ଦିଅନ୍ତି ତାକୁ କେବେ ଭୁଲିବାକୁ ହବନି, ତାକୁ କେବେ ବି ଭୁଲିବାକୁ ହବ ନାହିଁ। ଏମିତି ଗୋଟେ ରାଜା ଥିଲେ, ନଗର ବୁଲୁ ବୁଲୁ କରି ବାହାରିଲେ, ଦେଖିଲେ ଗୋଟେ ମହାତ୍ମା ବସିଛନ୍ତି ଆଉ କାଚ ମାନଙ୍କ ଭିତରେ କ'ଣ ଗୋଟେ କାଗଜ ଗୋଟେ ଭିତରେ ପୁରେଇଛନ୍ତି, ଉପରେ ବୋର୍ଡ ମାରିଛନ୍ତି, ଏଇଠି ବୁଦ୍ଧି ବିକା ହୁଏ। କ'ଣ ବୁଦ୍ଧି? ଆରେ ପନିପରିବା ବିକା ହେବାର ଶୁଣିଛି, ଏ ବୁଦ୍ଧି ବିକା ହେବାର କ'ଣ ମୁଁ ତ କାହିଁ ଜାଣିନି। ବଢ଼ିଆ ରୋଚକ ବିଷୟ, ଯିବା ବୁଝିବା ବୁଦ୍ଧି କେମିତିକା ଜିନିଷ, ନୂଆ ଜିନିଷ କିଣିକି ନେଇକି ଆସିବି। ତ ଯେମିତି ଗଲା ସେ ମହାତ୍ମାଜୀଙ୍କ ପାଖକୁ, ମହାତ୍ମାଜୀ କହିଲେ, ଆରେ ଭାଇ, ଆପଣ ଯେଉଁ ବୁଦ୍ଧି କିଣିବା ପାଇଁ ଆସିଛନ୍ତି ବହୁତ ମୂଲ୍ୟବାନ, ବହୁତ ରେଟ୍, ଆପଣ କିଣିପାରିବେନି। ସେ କହିଲେ, ନା ମୁଁ କିଣିବି, ମୁଁ ହେଉଛି ଗୋଟେ ରାଜକୁମାର। ତ ଗୋଟେ ଶିଶି ଗୋଟେ ବୋତଲ କିଣିଲେ। କେତେ ପଇସା ଏଇଟା? ନା ଏଇଟା 1 ଲକ୍ଷ ଟଙ୍କା। ସେ ଦେଇଦେଲେ ସ୍ୱର୍ଣ୍ଣ ମୋହର ଆଉ ଚାଲିଲେ। ଆଉ ଗଲେ, ଦେଖିଲେ ଭିତରେ ଅଛି କ'ଣ, ସେଥିରେ ଗୋଟେ କାଗଜ ଅଛି। କାଗଜରେ ଲେଖା ହେଇଛି, ଯାହା କରିବ ସହିତରେ ଭାବି ଚିନ୍ତିକିରି କରିବ, ଏଇଟା ଲେଖା ହେଇଛି। ସେ କହିଲେ, ଯାହା କରିବ ଭାବି ଚିନ୍ତି କରିବ? ହଁ। ସେ କହିଲେ, ଏଇ ଜିନିଷଟା ମନ ରଖିଲା। କାହିଁକି? ଆମେ ଯେଉଁ ଜିନିଷ ପାଇଁ ଅଧିକ ମୂଲ୍ୟ ଦେଇଥିବା ନା, ସେ ଜିନିଷକୁ ଆମେ ଟିକେ ଯତ୍ନରେ ରଖିବା। ଫ୍ରିରେ ମିଳିବା ଜିନିଷକୁ ଫ୍ରିରେ ଫିଙ୍ଗିକି ଦେବା ଯାଉ ସବୁ, କିନ୍ତୁ ମୂଲ୍ୟ ଦେଇକି କିଣିଥିବା ଜିନିଷ ପ୍ରତି ଆମର ହେଜ୍ଞାନ ଭାବନା ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷିଣା କିମ୍ବା ଟଙ୍କା ଦେଇକିରି ଆମେ ଜିନିଷ ଆଣିଲେ ହିଁ ତାର ମହତ୍ଵଟା ରହୁଛି ନା କ'ଣ? ଶ୍ରୀ ରାଧେ। ତ ରାଜା କ'ଣ କଲେ? ରାଜା ତ ନଥିଲେ, ସେ ରାଜକୁମାର ଥିଲେ, ରାଜା ହେଇନାହାନ୍ତି, ପୁଣି ନୂଆ ନୂଆରେ ବିବାହ ହେଇଛି। ସେ ସବୁବେଳେ ମନେ ମନେ ସେ ଗୋଟିଏ ଜିନିଷ ଚାଲିଛି, ଯାହା କରିବ ସହିତରେ ବିଚାର କରି କରିବ, ଯାହା କରିବ ସହିତରେ ଭାବି ଚିନ୍ତିକିରି କରିବ। ଏଇଟା ମନ ଭିତରେ ନିରନ୍ତର ତାଙ୍କର ଚାଲିଛି ଅନ୍ତର ଭିତରେ ଏଇ କଥା। କ'ଣ ହେଲା କେଜାଣି, ରାଜକୁମାରଙ୍କର ସଂସାର ପ୍ରତି ବିରକ୍ତ ଭାବନା ଆସିଗଲା। ସେ ଚାଲିଗଲେ ବଣକୁ। ବଣରେ କିଛି ଦିନ ବନବାସ ହେଇ ଜୀବନଯାପନ କଲା ପରେ କିଛି ବର୍ଷ ପରେ ସେ ଫେରିଲେ। ବହୁତ ବର୍ଷ, ଏମିତି 20-25 ବର୍ଷ ହେଇଯିବ ଫେରିଲେ। ଯେମିତି ଫେରିଲେ ତ ବିବାହ ଥିଲେ, ବିବାହିତ ଥିଲେ ନା, ତ ସେଥିପାଇଁ ନିଜର ସ୍ତ୍ରୀଙ୍କ ପାଖକୁ ପ୍ରଥମେ ଗଲେ। ନଗର ଭିତରେ ପ୍ରବେଶ କଲେ, ରାତ୍ରିର ସମୟ। ସ୍ତ୍ରୀଙ୍କ ପାଖକୁ ଯେମିତି ଗଲେ, ଦେଖିଲେ ସ୍ତ୍ରୀ ଆଉ କୋଉ ପରପୁରୁଷ ସହିତ ଶଯ୍ୟାରେ ଶୋଇଛନ୍ତି। ମନକୁ ଏତେ କ୍ରୋଧ ଆସିଲା, ଏତେ କ୍ରୋଧ ଆସିଲା, ଏତେ କ୍ରୋଧ ଆସିଲା, ତୁରନ୍ତ ଖଣ୍ଡା ଉଠେଇଲେ ଆଉ ଦୁଇ ଜଣ ଯାକ ହାଣିଦେବା ପାଇଁ ବାହାରିଲେ। ହାଣିବା ପାଇଁ ଯାଉଥିଲେ, ସେତେବେଳକୁ ହଠାତ୍ ମନକୁ ଆସିଲା ଚିନ୍ତନ ନା, ଯାହା କରିବ ସହିତର ଭାବି ଚିନ୍ତିକିରି କରିବ। ପୁଣି ଥରେ ତାଙ୍କ ଭିତରେ ସେ କଥା ଘୁରିବାକୁ ଲାଗିଲା। ସେ କହିଲେ